ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3 ଲ୍ୟାଣ୍ଡର ଏବଂ ରୋଭର ସଫ୍ଟ ଲ୍ୟାଣ୍ଡିଂକୁ ଉତ୍ସାହର ସହ ଅପେକ୍ଷା କରିଛି ପୁରା ଭାରତ ଆଉ ଭାରତର ଚନ୍ଦ୍ର ମିଶନର ସଫଳତା ଉପରେ ରହିଛି ସମଗ୍ର ବିଶ୍ୱର ନଜର ଚନ୍ଦ୍ରର ମାଧ୍ୟାକର୍ଷଣ ବଳ ଭିତରେ ପ୍ରବେଶ କରିଛି ଚନ୍ଦ୍ରଯାନ 3 ଆଉ ପ୍ରବେଶ କରିବା ପରେ ଚନ୍ଦ୍ରଯାନ ପଠାଇ ଚାଲିଛି ଗୋଟିଏ ପରେ ଗୋଟିଏ ଭିଜୁଆଲ ବାର୍ତ୍ତା ଚନ୍ଦ୍ର ପୃଷ୍ଠରୁ ଫଟୋ ଓ ଭିଡ଼ିଓ ଉତ୍ତୋଳନ ଜାରି ରଖିଛି ଚନ୍ଦ୍ରଯାନ ଭାରତର ଚନ୍ଦ୍ରଯାନ ଧୀରେ ଧୀରେ ଜହ୍ନର ନିକଟତର ହେଉଥିବା ବେଳେ ବର୍ତ୍ତମାନ କକ୍ଷପଥର ଦୂରତ୍ୱକୁ 18,000 କିଲୋମିଟରରୁ 4,000 କିଲୋମିଟରକୁ ହ୍ରାସ କରାଯାଇଛି 615 କୋଟିର ଏହି ପ୍ରୋଜେକ୍ଟ ସଫଳ ହେଲେ ଚନ୍ଦ୍ରମାରେ ପାଦ ଥାପିବାରେ ଭାରତ ହୋଇଯିବ ବିଶ୍ୱର ଚତୁର୍ଥ ଦେଶ ଏବଂ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିପାରେ ପ୍ରଥମ ଦେଶ ଅଗଷ୍ଟ 23ରେ ଏହା ଅବତରଣ କରିବା ନେଇ ଲକ୍ଷ୍ୟ ରଖାଯାଇଛି ଅବତରଣ ପରେ ଚନ୍ଦ୍ରଯାନ 2 ଅର୍ବିଟର ସହ ଯୋଗାଯୋଗ କରିବ ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ଏଥିରୁ ରୋଭର ବାହାରି ଚନ୍ଦ୍ର ପୃଷ୍ଠରେ ବୁଲି ଗବେଷଣା କରିବ ସୌରମଣ୍ଡଳ ବାହାରେ ଗ୍ରହ ଖୋଜିବା ସହ ଜହ୍ନରେ ଜଳର ସନ୍ଧାନ କରିବ ଚନ୍ଦ୍ରଯାନ 3